गुड मॉर्निंग एवरीवन मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज होची एप्रिल मास 1 तारीख शुक्रवार। आज सकाळर कोन टॉप न्यूजेस रहिची चालंतु देखिनबा। ता पूर्वरु समस्त चैनल को सब्सक्राइब करी पाखरतिबा ऑल बेल आइकन को दबाई दियंतु, कारण जहां भी लेटेस्ट इन्फॉर्मेशन रहिची आपण माने सर्वप्रथमे देखि परिबे। तो चालंतु आजकार टॉप न्यूजेस कोन रहिची देखिनबा, लेट्स स्टार्ट। प्रथम अपडेट रही केन्द्र गृह निर्माण और सहरांचल व्यापार मंत्रालय प्रधानमंत्री आवास योजना अधीन 6 राज्य में 242,000 बासगृह निर्माण को अनुमोदन प्रदान करी। से राज्यगुड़िक मध्य आंध्रप्रदेश, गुजरात, महाराष्ट्र, त्रिपुरा, तमिलनाडु, पश्चिमबंग रही। गतकाली नूआदिल्ली में अनुष्ठित केन्द्रीय मंजूरी और तदारख कमिटर 60तम बैठक में मंजूरी मिली। यह मिसाई मिशन अधीन मंजूरी मिलता बासगृह संख्या 1,00,000 17,00,000 अतिक्रम करी। से 95,00,000 बासगृह निर्माण कार्य चली। मंत्रालय पक्षर् मिलता सूचना अनुजाई 56,00,000 बासगृह निर्माण कार्य संपूर्ण हो हिताधिकारी हस्तांतर कर। मिशन अधीन 7,70,000 कोटी टंकार पुंजी निवेश होई। दुई नंबर अपडेट रोचे श्रीमंदिर परिक्रमा प्रकल्प नहीं उठी बदर अनुधान गठन है टीम। गतकाली विधानसभा बजेट अधिवेशन शेष कार्य अवसर बाचस्पति अध्यक्षतार 8-जणिया कमिटी गठन होई। कमिटी बाचस्पति सूर्यनारायण पात्र समते विक्रम केशरी, आरुख, प्रताप जेना, लला टेंडु, विद्याधर महापात्र, नरसिंह मिश्र, देवी मिश्र, जयंती षडंगी, अतुनु सभ्यसाची नायक प्रमुख रहिबे। सदस्य मैंने श्रीमंदिर सुरक्षा प्रसंग अनुधान करिबे। तीन नंबर अपडेट रही राज्य में एप्रिल मास 2 तारिख रु सकाळुआ स्कूल नियमरे परिवर्तन होईची। पिला मानकर पाठपढ़ाई यही नियम सामान्य परिवर्तन करिछंती गणशिक्षा विभाग। प्रथम रु अष्टम श्रेणी पिलांक पई स्कूल समय सकाळ 6:30 रु 10:30 को परिवर्तन करा जाईची। सेहीपरी नवम रु द्वादश पिलांकर स्कूल समय 7:00 रु 11:30 पर्यंत चालू रहिबो बोली तथ्य रहउची। 4 नंबर अपडेट रहउची ब्रह्मपुर डाक्टर सुमित तपस्वनी विवाद मामला रे आसीची नुवा अपडेट। हाईकोर्ट को मध्यस्थता केन्द्र रे हाजर लागी पति पत्नी को निर्देश दिया जाईची। आसंता 9 तारिख रे हाजर हेबा लागी हाईकोर्ट को पक्षरु निर्देश दिया जाईची। सुमित नेइतिबा भड़ा घर को जाई उभय एक वीडियो प्रस्तुत लागी निर्देश दिया जाईची। निर्देश मुताबक वीडियो रे घरटी बास उपयोगी कि नाही ताकु कोर्ट को जणाइबे पति पत्नी। सुमित सरकारी क्वार्टर पाइछंती कि नाही ताहा सत्य पाठरे जणैया पई कुआ जाईची। आसंता एप्रिल मास 30 तारिख रे मामलार परवर्ती सुनानी हेबो। 5 नंबर अपडेट रहउची तैल दर लगातार वृद्धि कारण राज्य में घर जत्रीवाई बस भड़ा वृद्धि कर। बस भड़ा कारण एणिकी जत्री को अधिक खर्चांत होगापी पड़ो। जत्री मानू साधारण बस भड़ा किलोमीटर पिछा 87-90 पैसा देवाई पड़ो। से एक्सप्रेस बस भड़ा किलोमीटर पिछा 91-94 पैसा को वृद्धि पाई। सहित डिलक्स बस भड़ा 1.25 पैसा 1.31 पैसा को वृद्धि पाई। एसी डिलक्स भड़ा 1.53 पैसा 1.69 पैसा को वृद्धि पाई। अंपटे सुपर प्रीमियम भड़ा 2.38 पैसा 2.47 पैसा को वृद्धि पाई। भुवनेश्वर पेट्रोल दर लिटर पिछा 86 पैसा एवं डीजेल दर लिटर पिछा 85 पैसा वृद्धि पाई। भुवनेश्वर एवं पेट्रोल दर लिटर पिछा 108.65 पैसा होता बेले डीजेल दर लिटर पिछा 98.42 पैसा होता तथ्य रोचे। 6 नंबर अपडेट रोचे देश में आज हटिज कोरोना कटकणा। देश में कोरोनार दैनिक संक्रमण ह्रास पाई केन्द्र सरकार कोविड मुकाबला संपर्कित स्वतंत्र कटकणा प्रत्याहार करने निष्पत्ति। एपटे आम राज्य ओडिशा रे मध्य प्रत्याहार होईची कोविड महामारी आईन। राज्य रे कोरोना संक्रमण मामला ह्रास पाइबा सहित जीवन जीविका स्वाभाविक हेबा परे राज्य सरकार समस्त प्रकार कोविड कटकणा को हटाई देइचंती। 7 नंबर अपडेट रोचे 4 मास पारित होला कामचला बजेट। अनिर्दिष्ट काल पई गृह मुलतवी। विधानसभा रे पारित होला 2022-23 आर्थिक वर्ष निमन्ते व्यय मंजूरी बिल। आसंता 4 मास पई 1,06,498 कोटी ऊर्ध टंकार लेखा अनुदान बिल को गृह रे आगत करा जाइतिले अर्थमंत्री निरंजन पूजारी। व्यय मंजूरी बिल उपर आलोचना करी विरोधी दलर मुख्य सचेतक मोहन माझी कहते बजेट केन्द्रीय
ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଠ ନମ୍ବର ଅପଡେଟ୍ ରହୁଛି ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ମେ ମାସ 30 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ରାଜ୍ୟର ପ୍ରାୟ 12 ଜିଲ୍ଲାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 9 ନମ୍ବର ଅପଡେଟ୍ ରହୁଛି ରୁଷ ୟୁକ୍ରେନ୍ ଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭର ଆଶଙ୍କା, ଏମିତି ଏକ ଭବିଷ୍ୟତବାଣୀ କରିଛନ୍ତି ଜଣେ ଜ୍ୟୋତିଷ। ଫ୍ରାନ୍ସର ଜଣେ ଜ୍ୟୋତିଷ ନଷ୍ଟ୍ରା ଦଂସମ୍ ଭବିଷ୍ୟତବାଣୀ ଅନୁସାରେ ଆସନ୍ତା ବର୍ଷ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ଆଶଙ୍କାରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ଆଉ ଏହି ଜ୍ୟୋତିଷ ହେଉଛନ୍ତି ନଷ୍ଟ୍ରା ଦଂସମ୍ଙ୍କ, ଯାହାଙ୍କର ଜନ୍ମ 16ତମ ଶତାବ୍ଦୀରେ ଫ୍ରାନ୍ସରେ ହୋଇଥିଲା। ସେ ଭବିଷ୍ୟତରେ ହେବାକୁ ଥିବା କିଛି ଘଟଣା ସମ୍ପର୍କରେ ଭବିଷ୍ୟତବାଣୀ କରିଛନ୍ତି। କୁହାଯାଉଛି ଯେ ଏହି ଭବିଷ୍ୟତବାଣୀ ରୁଷ ୟୁକ୍ରେନ୍ ସମ୍ବନ୍ଧରେ ଯାହା ଥିଲା ତାହା ଏବେ ସତ ପ୍ରମାଣିତ ହୋଇଛି। ତ କୁହାଯାଉଛି ଯେ ନଷ୍ଟ୍ରା ଡମ୍ସ ଭବିଷ୍ୟତବାଣୀ କରିଥିଲେ ଯେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ତ ସମାପ୍ତ ହୋଇଯିବ, କିନ୍ତୁ ବିଭିନ୍ନ ଦେଶ ମଧ୍ୟରେ ମତଭେଦର ନିଆଁ ଧୀରେ ଧୀରେ ଜ୍ୱାଳାମୁଖୀ ହୋଇ ଫାଟିବ, ଯାହାଫଳରେ ଆସନ୍ତା ବର୍ଷ ପୂର୍ବ ୟୁରୋପରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସ୍ପଷ୍ଟ କରିଛନ୍ତି ନଷ୍ଟ୍ରା ଦଂସମ୍। 7 ମାସ ପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ହେବ। ନଷ୍ଟ୍ରା ଦଂସମ୍ କହିଛନ୍ତି ମଧ୍ୟ ଏହି ତୃତୀୟ ବିଶ୍ୱଯୁଦ୍ଧ 7 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସମୟରେ ବିଶ୍ୱରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଯିବ। ନଷ୍ଟ୍ରା ଦଂସମ୍ଙ୍କ ଅନୁସାରେ ଏହି ଯୁଦ୍ଧରେ ବିଶ୍ୱରେ ନିଆଁ ବର୍ଷା ହେବ ଏବଂ ଅନେକ ଦେଶ ସେମାନଙ୍କର ଅସ୍ତିତ୍ୱ ହରାଇବେ ଏବଂ ବଞ୍ଚିଯାଇଥିବା କିଛି ଲୋକ ମାନବ ଜୀବନର ନୂଆ ଆରମ୍ଭ କରିବେ। 2020 ମସିହାରେ କରୋନା ଭାଇରସ ମହାମାରୀର ବିଷୟରେ ନଷ୍ଟ୍ରା ଦଂସମ୍ ମଧ୍ୟ ପୂର୍ବାନୁମାନ କରିଥିଲେ, ଯାହା ସତ ପ୍ରମାଣିତ ହୋଇଥିଲା। ତ ଏପରି ପରିସ୍ଥିତିରେ ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ସଠିକ୍ ହୋଇପାରେ ବୋଲି ବିଶ୍ୱାସ କରାଯାଉ। 10 ନମ୍ବର ଅପଡେଟ୍ ରହୁଛି ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଦେଶବ୍ୟାପୀ ହୋହାଲ୍ଲା, ବିଭିନ୍ନ ରାଜ୍ୟରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିଛି କଂଗ୍ରେସ। 10 ଦିନରେ 9 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଲଗାତାର କେନ୍ଦ୍ରକୁ ଟାର୍ଗେଟ୍ କରୁଥିବା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀ ବିଜୟ ଚୌକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଦଣ୍ଡନାଚ ପରମ୍ପରା, ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏବେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ହୋଇ ମାନସିକ ଧାରି ଦଣ୍ଡୁଆମାନେ ଦଣ୍ଡନାଚ ଦେଖାଉଛନ୍ତି। ଆଗକୁ ଆସୁଛି ମହାବିଶୁବ ସଂକ୍ରାନ୍ତି, ପରମ୍ପରା ଅନୁଯାୟୀ ଏହି ସଂକ୍ରାନ୍ତିର 21 ଦିନ 18 ଦିନ ଅବା 13 ଦିନ ପୂର୍ବରୁ ପ୍ରତିଟି ସ୍ଥାନରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଦେଖିବା ପାଇଁ ମିଳେ। 12 ନମ୍ବର ଅପଡେଟ୍ ରହୁଛି ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଏକ ଖୁସି ଖବର। ଏବେ ଟଙ୍କା ନଥିଲେ ବି ଆପଣମାନେ ଟ୍ରେନ୍ରେ ଟିକେଟ୍ ବୁକିଂ କରିପାରିବେ ଏବଂ ପରେ ଏହି ଟଙ୍କା ଭରଣ କରିପାରିବେ। ଏନେଇ ଆପଣଙ୍କୁ ସୁବିଧା ଯୋଗାଇବ ପେଟିଏମ୍। ବର୍ତ୍ତମାନ ପେଟିଏମ୍ ପେମେଣ୍ଟସ୍ ଗେଟ୍ୱେ ବ୍ୟବହାରକାରୀ ଏବେ ପ୍ଲାଟଫର୍ମରେ ପେଟିଏମ୍ ପୋଷ୍ଟପେଡ୍ ଲଞ୍ଚ ସହିତ IRCTC ଟିକେଟ୍ ସର୍ଭିସ୍ରେ ବୁକ୍ ନାଓ ପେ ଲେଟର୍ ଦ୍ୱାରା ଏବେ ଏହାର ଫାଇଦା ଉଠାଇ ପାରିବେ। ଅର୍ଥାତ୍ ପେଟିଏମ୍ ପୋଷ୍ଟପେଡ୍ ବ୍ୟବହାରକାରୀଙ୍କ ପଛରେ ଏହି ରାଶି ପଇଠ କରିବାର ବିକଳ୍ପ ଚୟନ କରି IRCTC ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। 13 ନମ୍ବର ଅପଡେଟ୍ ରହୁଛି PPF ଓ ସୁକନ୍ୟା ଭଳି ସଞ୍ଚୟ ଯୋଜନା ନେଇ ଆସିଲା ସରକାରଙ୍କର ନିଷ୍ପତ୍ତି। ତ ଜାଣନ୍ତୁ କେତେ ରହିବ ସୁଧହାର। ସୁକନ୍ୟା ସମୃଦ୍ଧି ଯୋଜନାରେ ସରକାର ବାର୍ଷିକ 7.6% ହାରରେ ସୁଧ ପ୍ରଦାନ କରୁଛନ୍ତି। ସେହିପରି ବରିଷ୍ଠ ନାଗରିକଙ୍କର 5 ବର୍ଷିଆ ଅବଧି ଜମା ନିମନ୍ତେ 7.4% ସୁଧ ମିଳୁଛି। ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର ଏବେ ବି 4% ରହିଛି। 1 ବର୍ଷର ଅବଧି ଜମା ଲାଗି ଦିଆଯାଉଥିବା 5.5% ସୁଧହାର ସରକାର ସ୍ଥିର ରଖିଛନ୍ତି। ସେହିପରି PPF ବାର୍ଷିକ ସୁଧହାର ପୂର୍ବ ଭଳି 7.1% ରହିଥିବା ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି ଦରଦାମ ବୃଦ୍ଧିର ସାମ୍ନା କରୁଥିବା ସାଧାରଣ ନାଗରିକମାନଙ୍କୁ ପୁଣି ଥରେ ଝଟକା ଲାଗିପାରେ। ଭାରତର ସବୁଠାରୁ ବଡ଼ କୁକିଜ୍ ନିର୍ମାତା କମ୍ପାନୀ ବ୍ରିଟାନିଆ ଇଣ୍ଡଷ୍ଟ୍ରି ଲିମିଟେଡ୍ ଚଳିତ ବର୍ଷ 7% ମୂଲ୍ୟ ବୃଦ୍ଧି କରିବାର ଯୋଜନା କରୁଛି, ଯାହାଫଳରେ ବିସ୍କୁଟ୍ ଦାମ ବୃଦ୍ଧି ହେବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି ତୈଳ ଦାମ ଯୋଗୁଁ ଇସ୍ପାତ ଚାହିଦା ଉପରେ ପଡ଼ିବ ପ୍ରଭାବ, ଏନେଇ ସୂଚନା ଦେଲା ଷ୍ଟିଲ୍ ମିଟ୍ ଇଣ୍ଡିଆ। ଇସ୍ପାତ ଉଦ୍ୟୋଗର ପରାମର୍ଶଦାତା କମ୍ପାନୀ ଷ୍ଟିଲ୍ ମିଟ୍ ଇଣ୍ଡିଆର ସୂଚନା ଅନୁସାରେ
ଫ୍ୟୁଲର ଲଗାତାର ବଢ଼ୁଥିବା ଦାମ ଏବଂ ଷ୍ଟିଲର ବହୁତ ଉଚ୍ଚା ଦାମ ଯୋଗୁଁ ଘରୋଇ ସ୍ତରରେ ଇସ୍ପାତର ଚାହିଦା ଆଗାମୀ ତିନି ମାସରେ ପ୍ରଭାବିତ ହେବ। 16 ନମ୍ବର ଅପଡେଟ୍ ରହୁଛି, ଯେଉଁ ଲୋକମାନେ ପାନ୍ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ସେମାନଙ୍କ ପାଇଁ ଏକ ଖୁସି ଖବର ସହିତ ଆସିଛି ଖରାପ ଖବର। ଖୁସି ଖବର ହେଉଛି କି ସରକାର ଏବେ ପାନ୍ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଛନ୍ତି, କିନ୍ତୁ ଦୁଃଖ ଖବର ହେଉଛି କି ଏଥିରେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି ଯେଉଁଥିପାଇଁ ଆପଣଙ୍କର ପକେଟ୍ ଖାଲି ହୋଇପାରେ। ଆପଣଙ୍କୁ ପାନ୍ ଆଧାର ଲିଙ୍କ କରିବା ପାଇଁ ଏକ ବର୍ଷ ସମୟ ମିଳିବ। ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖକୁ ବଢ଼ାଇ ମାର୍ଚ୍ଚ ମାସ 31 ତାରିଖ 2023 ପର୍ଯ୍ୟନ୍ତ ରଖିଛନ୍ତି, କିନ୍ତୁ ପ୍ରଥମ ତିନି ମାସ ମଧ୍ୟରେ ଯଦି ଆପଣମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରୁଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଏହାପରେ ଆପଣମାନଙ୍କୁ 1000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 1ରୁ ପୁରୀରେ ଗଡ଼ିବ ମୋ ବସ୍। 2ଟି ନୂଆ ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହେବ। ରୁଟ୍ ନମ୍ବର 52 ଓ 53ରେ ବସ୍ ଚାଲିବ। ରୁଟ୍ ନମ୍ବର 52 ପୁରୀ ବସ୍ ଷ୍ଟାଣ୍ଡରୁ ରେଳ ଷ୍ଟେସନ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ରୁଟ୍ ନମ୍ବର 53 ମାଳତୀ ପାଟପୁର 18 ନଳା ରୋଡ଼ ଦେଇ ପୁରୀ ବସ୍ ଷ୍ଟାଣ୍ଡ ଯାଏଁ ଗତି କରିବ। 18 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ଯୁଦ୍ଧ ପୁଣି ମୋଦିଙ୍କ ସହାୟତା ଲୋଡ଼ିଲା ୟୁକ୍ରେନ। ପୁଟିନ ଜେନେଲିକ୍ସଙ୍କ ମଧ୍ୟରେ ଆଲୋଚନାରେ ମଧ୍ୟସ୍ଥି ସାଜିବାକୁ ନିବେଦନ କଲେ ୟୁକ୍ରେନ ମନ୍ତ୍ରୀ। 19 ନମ୍ବର ଅପଡେଟ୍ ରହୁଛି, ମହଙ୍ଗା ହେବ ଜାତୀୟ ରାଜପଥରେ ଯାତ୍ରା। 10ରୁ 15% ବଢ଼ିବ ଟୋଲ୍ ଟ୍ୟାକ୍ସ। ଭାରତୀୟ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ଟୋଲ୍ ଟ୍ୟାକ୍ସରେ 10ରୁ 65 ଟଙ୍କା ବଢ଼େଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ସରକାରଙ୍କର ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ୍ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରିଛି। ଗତକାଲି ଏହି ଉପଲକ୍ଷେ ଲୋକସଭା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶକ୍ତି ସଚିବ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। 21 ନମ୍ବର ଅପଡେଟ୍ ରହୁଛି, ଏଥର ବଜେଟ୍ ଫୋକସ୍ରେ ଲୋକଙ୍କୁ ପ୍ରତ୍ୟକ୍ଷ ଲାଭ ଦେଉଥିବା ଯୋଜନା ଓ କାର୍ଯ୍ୟକ୍ରମ କାଳିଆ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମିଶନ ଶକ୍ତି ଭଳି ଯୋଜନା ଲାଗି ହୋଇଛି ଅଧିକ ବ୍ୟୟ ବରାଦ, ଫଳରେ ଶିଳ୍ପ ଓ ଭିତ୍ତିଭୂମି ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଉପଯୁକ୍ତ ନ୍ୟାୟ ମିଳିନଥିବା କୁହାଯାଇଛି। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିବା ସହିତ ଏହା ଭୋଟ୍ ବ୍ୟାଙ୍କ ବଜେଟ୍ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। 22 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କର ଅବସ୍ଥା ଦିନକୁ ଦିନ ସଙ୍ଗୀନ ହୋଇଚାଲିଛି। ଦେଶବ୍ୟାପୀ ଅଣ୍ଡାର ଦର ସ୍ଥିର କରୁଥିବା ଜାତୀୟ ଅଣ୍ଡା ସମନ୍ୱୟ କମିଟି ମନମୁଖୀ କାରବାର ଯୋଗୁଁ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିପୁଳ କ୍ଷତି ସହୁଛନ୍ତି ରାଜ୍ୟରେ ପ୍ରାୟ 200 ଲେୟର୍ ଚାଷୀ। ଗୋଟିଏ ଅଣ୍ଡା ପାଇଁ ଉତ୍ପାଦନ ଖର୍ଚ୍ଚ ପ୍ରାୟ 4.70 ଟଙ୍କା ଥିବାବେଳେ ଖାଉଟି 6.5 ଟଙ୍କାରୁ 7 ଟଙ୍କାରେ କିଣୁଛନ୍ତି, ହେଲେ ଚାଷୀଙ୍କ ଠାରୁ ବ୍ୟବସାୟୀ ଅଣ୍ଡା କ୍ରୟ କରିବାର ଦର ହେଉଛି 3.70 ଟଙ୍କା। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକୁଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ ଭାଇମାନେ। ବ୍ୟାଙ୍କ ଋଣ ନେଇ ଫାର୍ମ ଚଳାଉଥିବା ଅନେକ ଚାଷୀ ଏବେ ଋଣ ଶୁଝି ନପାରି ବ୍ୟାଙ୍କର ଡିଫଲ୍ଟର ତାଲିକାରେ ଅଛନ୍ତି। ବଡ଼ ବଡ଼ ବେପାରୀ ସହିତ ମଧୁଚନ୍ଦ୍ରିକା ଯୋଗୁଁ ଓଡ଼ିଶାରେ ଚାଷୀମାନେ ହତାଶ ହୋଇଛନ୍ତି। ଏହାର ପ୍ରତିବାଦରେ ଆସନ୍ତା ଏପ୍ରିଲ ମାସ 4 ତାରିଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବ ଅଲ୍ ଓଡ଼ିଶା ଲେୟର ଫାର୍ମ ଆସୋସିଏସନ। ସଂଘର ଅଧ୍ୟକ୍ଷ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। 23 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଏପ୍ରିଲ ମାସ ଆରମ୍ଭ ହେଉଛି, ଏହା ସହିତ ନୂଆ ଆର୍ଥିକ ବର୍ଷ ବି ଆରମ୍ଭ ହେଉଛି। ଏପ୍ରିଲ ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଏପ୍ରିଲ ମାସ 2022 ପାଇଁ ବ୍ୟାଙ୍କ ଛୁଟିର ଲିଷ୍ଟ ଜାରି କରିଦେଇଛି। 24 ନମ୍ବର ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,980 ଟଙ୍କା ଥିବା ରେକର୍ଡ କରାଯାଇଛି। 25 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେଉଛି 2022-23 ଆର୍ଥିକ ବର୍ଷ। ଆଜିଠାରୁ କେତେକ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ପାଇଁ ଲୋକମାନଙ୍କୁ ଅଧିକ ଅର୍ଥ ବ୍ୟୟ କରିବା ପାଇଁ ପଡ଼ିପାରେ। ସେଗୁଡ଼ିକ ମଧ୍ୟରେ ରହିଛି ଔଷଧ, ସିଏନ୍ଜି ପାଇପ୍, ଏଲ୍ପିଜି ଗ୍ୟାସ୍, ସିମେଣ୍ଟ ଇତ୍ୟାଦି। ପ୍ରାୟ 800 ଜୀବନ ରକ୍ଷାକାରୀ ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ। ପୁଣି ଯଦି ଦୈନିକ ତେଲ ଦର ବୃଦ୍ଧିକୁ ହିସାବକୁ ନିଆଯାଏ ତେବେ ପେଟ୍ରୋଲ ଆଉ ଡିଜେଲ ଦର ମଧ୍ୟ ବଢ଼ିବ। କେବଳ ଏତିକି ନୁହେଁ, କ୍ରିପ୍ଟୋ କରେନ୍ସି କିଣିବା ମଧ୍ୟ ମହଙ୍ଗା
ଧୋକା ହୋଇପାରେ କାରଣ ଏପ୍ରିଲ ମାସ ଏକରୁ କ୍ରିପ୍ଟୋ କରେନ୍ସି ଉପରେ ମିଳୁଥିବା ଲାଭ ଉପରେ ସରକାର 30% ଟିକସ ଲଗେଇବେ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଥ୍ୟାଙ୍କ ୟୁ ଫର ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।